ହେଇ ମଧ୍ୟ ସଫଳତାର ଶିଖରକୁ ସ୍ପର୍ଶ କରିଥିବାର ଏମିତି ଅନେକ କାହାଣୀ ଆମେ ଆପଣଙ୍କୁ ଦେଖାଇଛୁ, ଅନେକ ଉଦାହରଣ ମଧ୍ୟ ସମାଜ ଆଗରେ ରଖିଛୁ। କିନ୍ତୁ ଆମ ସହିତ ଯିଏ ରହିଛନ୍ତି ସଞ୍ଜୟ କୁମାର ସାହୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ଇଏ ଯଦିଓ ଶାରୀରିକ ସ୍ତରରେ ଭିନ୍ନକ୍ଷମ, କିନ୍ତୁ ଏମିତି ଏକ କାହାଣୀ ଏମିତି ଏକ ଉଦାହରଣ ସୃଷ୍ଟି କରିବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏ ବଞ୍ଚିତତାକୁ କରିଛନ୍ତି ସରକାର। ପୂର୍ବତନ ସରକାର ଥିବା ସମୟରେ ଏ ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବା ଲାଗି, ନିଜ ନିବେଦନ ଜଣାଇବା ଲାଗି। ନିଜେ ଧନଞ୍ଜୟ ମାଝୀ ତାଙ୍କ ପାଖକୁ ଆସିଲେ, ହ୍ୱିଲ୍ ଚେୟାରରେ ବସିଥିବା ସଞ୍ଜୟଙ୍କୁ ଭେଟିଲେ, ତାଙ୍କ ଦୁଃଖ କାହାଣୀ ଶୁଣିଲେ। ଆମେ ସିଧାସଳଖ କଥା ହେବା, ବାସ୍ତବିକ ଭାବରେ ସଞ୍ଜୟଙ୍କର ସ୍ଥିତି ଟିକେ ଜାଣିବାକୁ ଚାହିଁବା। ତୁମେ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କେବେ ଆଶା ବିଶ୍ୱାସ ଥିଲା କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସିକି ଆଗରୁ ତ ଆଶା ନଥିଲା, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଲା ତାପରେ ମଧ୍ୟ ମୋତେ ଟିକେ ଆଶା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକରି ସମସ୍ତଙ୍କୁ ସମସ୍ୟା ସମାଧାନ ମଧ୍ୟ କରୁଛନ୍ତି, ତେଣୁ ଗୋଟେ ଆଶା ଅଛି। ତ ତେଣୁକରି ମୁଁ ଆଜି ଆସିଥିଲି। ସଞ୍ଜୟ କାହିଁ ଆସିଥିଲେ, ଆପଣ କ'ଣ ଭାବିକି ଆସିଥିଲେ? ମୁଁ ଯେଉଁ କଥା କହୁଥିଲି କି ଆପଣ ନିଜେ ଭିନ୍ନକ୍ଷମ ହେଲେ ବି ଗୋଟେ ନିଜ ମନୋବଳ ଥିଲା। ଆଜ୍ଞା, କ'ଣ ସେ ମନୋବଳ କାହିଁକି ଭାଙ୍ଗିଲା, କାହିଁକି ଏ ପରିସ୍ଥିତି ପହଞ୍ଚିଛି? ଦେଖନ୍ତୁ, ମୁଁ 2022 ମସିହାରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମୁଁ ଏକ୍ଜାମ୍ ଦେଇଥିଲି, କ୍ୱାଲିଫାଇ ମଧ୍ୟ ହେଇଥିଲି। ଆଉ ସବୁ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ସବୁ ରିକ୍ୱାରମେଣ୍ଟ ପ୍ରୋସେସ୍କୁ ମୁଁ କମ୍ପ୍ଲିଟ୍ କରିଛି, ଯେମିତିକି ଡକ୍ୟୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ୍ ଟେଷ୍ଟ, କାଉନସିଲିଂ, ସବୁ ମେଡ଼ିକାଲ୍ କମ୍ପ୍ଲିଟ୍ କରିଛି ପ୍ରୋସେସ୍। ହଁ, ସିଲେକ୍ଟ ହେଇଗଲି। 2022 ଡିସେମ୍ବରରେ ମୋତେ ଗୋଟେ ଜଏନିଂ ଲେଟର୍ ଆସିଥିଲା ଜଗତସିଂହପୁରରେ ପୋଷ୍ଟିଂ ପାଇଁ। ଭାଇ, ମୁଁ ଟିକେ ସେଇଠି ଅଟକିବାକୁ ଚାହିଁବି। ଯେତେବେଳେ ଆପଣ ପରୀକ୍ଷା ଦେଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଜଏନିଂ ଲେଟର୍ ବି ଆସିଗଲା, ସେ ପର୍ଯ୍ୟନ୍ତ ଆପଣଙ୍କ ମନ କେତେ ଖୁସି ଥିଲା? ସେତେବେଳେ ମୁଁ ଆଉ ମୋ ପରିବାର ସମସ୍ତେ ଖୁସି ଥିଲେ। ସରକାରୀ ଚାକିରି? ହଁ, ଯେହେତୁ ସରକାରୀ ଚାକିରି ହେବ, ପିଲାଟା ସ୍ୱଚ୍ଛଳତା ଆସିବ ବୋଲି। କିନ୍ତୁ କ'ଣ ହେଲା ତାପରେ? କିନ୍ତୁ ଯେତେବେଳେ ମୁଁ ଜଏନିଂ କରିବା ପାଇଁ ଗଲି, ସେଥିରେ ଡେପୁଟି ଡିରେକ୍ଟର କହିଲେ, ଯେହେତୁ ଆପଣ ଫିଲ୍ଡ ୱାର୍କ କରିପାରିବେନି, ତେଣୁକରି ଆମେ ଆପଣଙ୍କୁ ଜଏନିଂ କରିବୁନି, ଆଉ ଆପଣ ଡିରେକ୍ଟରଙ୍କୁ ଦେଖା କରନ୍ତୁ, ଡିରେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ। ସେଇଥିରେ ଜଣେ ଷ୍ଟାଫ୍ ମଧ୍ୟ କହିଲେ, ଆମ ପାଖରେ ଟେବୁଲ୍ ୱାର୍କ ମଧ୍ୟ ଅଛି, ଯେହେତୁ ଆପଣ ଫିଲ୍ଡ ୱାର୍କ ଯାଇପାରିବେନି, ଆମ ପାଖରେ ଟେବୁଲ୍ ୱାର୍କ ଅଛି, ଯଦି ଡିରେକ୍ଟର ଆମକୁ ନିର୍ଦ୍ଦେଶ ଦେବେ ତାହେଲେ ଆମେ ଜଏନିଂ କରାଇବୁ। କିନ୍ତୁ ଯେତେବେଳେ ଆମେ ଡିରେକ୍ଟର ସାର୍ଙ୍କୁ ହେଡ଼କ୍ୱାର୍ଟର ଭୁବନେଶ୍ୱରରୁ ଯେତେବେଳେ ଦେଖା କରିବା ଆସିଲୁ, ଡିରେକ୍ଟର ସାର୍ କହିଲେ କି ଆମେ 7 ଦିନ ମଧ୍ୟରେ କିଛି ଆପଣଙ୍କୁ ଜଣାଇବୁ। ପୁଣି 7 ଦିନ ପରେ ଯେତେବେଳେ ଆମେ ଗଲୁ, ସେତେବେଳେ ଡିରେକ୍ଟର ସାର୍ କହିଲେ, ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ତା ଅନୁସାରେ ଆମେ କାର୍ଯ୍ୟ କରିବୁ। ଭାଇ, ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ କାଗଜପତ୍ର ଧରିକି ଆସିଛନ୍ତି, ଏ ପରୀକ୍ଷା ଯେତେବେଳେ ଦେଲେ ଆପଣ, ସେତେବେଳେ କ'ଣ ଆପଣ ତ ଜନ୍ମରୁ ଫିଜିକାଲ୍ ଏ ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ସ୍ୱତନ୍ତ୍ର ଥାଏ ମଧ୍ୟ କ୍ରାଇଟେରିଆ ଥାଏ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଷ୍ଟ ଥାଏ, ତ ଆପଣ ସେଇ କାଟାଗୋରୀରେ ଦେଇଥିଲେ ନା କ'ଣ? ହଁ, ମୁଁ ସେଇ କ୍ୟାଟାଗୋରୀରେ ଦେଇଥିଲି। କାଉନସିଲିଂ ସମୟରେ ସେଇଠିର ସମସ୍ତ ଅଫିସ୍ ଷ୍ଟାଫ୍ ମଧ୍ୟ ମୋତେ ଦେଖା କରିଛନ୍ତି। ମୁଁ ହ୍ୱିଲ୍ ଚେୟାରରେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି, ଆଟେଣ୍ଡ କରିଥିଲି। ଯଦି ସେ ସମୟରେ ମୋତେ ଜଏନିଂ ଲେଟର୍ ନ ଦେଇଥାନ୍ତେ, ମୋତେ ମୁଁ ଏ ପର୍ଯ୍ୟନ୍ତ ଆସିନଥାନ୍ତି, ଏତେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତି। ମାନେ ଆଶା ଦେଖିଲେ, ପରୀକ୍ଷା ଦେଲେ। ମୁଁ ଟିକେ ଆପଣଙ୍କ କ୍ୟାରିୟର ଜାଣିବାକୁ ଚାହିଁବି, ମାଟ୍ରିକୁଲେସନ୍, +2 ସବୁ କେମିତି କ'ଣ ଆପଣ ରଖିଛନ୍ତି? ମେଟ୍ରିକ୍ ତ ବହୁତ ଅସୁବିଧା, ଯିବା ଆସିବା ଅସୁବିଧା ସତ୍ତ୍ୱେ ମଧ୍ୟ ମୋର ଫାର୍ଷ୍ଟ କ୍ଲାସ୍ ଅଛି। ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି? ଆଜ୍ଞା। +2 ମଧ୍ୟ ଫାର୍ଷ୍ଟ କ୍ଲାସ୍। +2 ଫାର୍ଷ୍ଟ କ୍ଲାସ୍, ମାଟ୍ରିକ୍ ଫାର୍ଷ୍ଟ କ୍ଲାସ୍, ଗ୍ରାଜୁଏସନ୍ କଲେ, ପରୀକ୍ଷା ଦେଲେ, ସରକାରୀ ଚାକିରି ପାଇଲେ। ଆପଣଙ୍କ ଭଳି ଅନ୍ୟମାନେ ବି ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନଙ୍କୁ କ'ଣ ମନା କରିଦେଲେ? ଯିଏ ଅଳ୍ପ ଟିକେ ଚାଲିପାରୁଛନ୍ତି, ଫିଲ୍ଡ ୱାର୍କ ଯେଉଁମାନେ କରିପାରୁଛନ୍ତି, ସେମାନଙ୍କୁ ଜଏନିଂ କରେଇଲେ। ଯେହେତୁ ମୁଁ ଫିଲ୍ଡକୁ ଯାଇପାରିବିନି, ତେଣୁକରି ମୋତେ ଜଏନିଂ କରେଇଲେ। ଆପଣ ଚାଲିପାରିବେନି ବାଦରେ, ସେଇଟା କ'ଣ ଆପଣଙ୍କର ଭୁଲ? ହଁ, ସେଇଟା ହିଁ ମୁଁ କହୁଛି ମ୍ୟାଡ଼ାମ୍। ମୁଁ ଯଦି ଚାଲିପାରୁଛି ତ ଭୁଲ କ'ଣ ମୋର କି? ମୁଁ ତ ସବୁ ରିକ୍ୱାରମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରିଛି। ଯଦି ସେଇଟା ମୋତେ ଯଦି କିଛି ମନା କରିଥାନ୍ତେ, ନା ଆପଣ ଫିଲ୍ଡ ୱାର୍କ, ଏଇଟା ଯେହେତୁ ଫିଲ୍ଡ ୱାର୍କ ଅଛି ଆପଣ କରିପାରିବେନି, ତାହେଲେ ମୁଁ ଏତେ ଦୂର ଆସି ନଥାନ୍ତି। ମୁଁ ଅନ୍ୟ କୌଣସି ବ୍ୟବସ୍ଥା ମୁଁ ଦେଖିଥାନ୍ତି। ଆପଣ କେବେ ଭେଟିନାହାନ୍ତି ଅନ୍ୟାନ୍ୟ ଅଧିକାରୀ କିମ୍ବା କୌଣସି ପ୍ରକାରର ଯେଉଁମାନେ ରହିଛନ୍ତି ଜନପ୍ରତିନିଧି, ସେମାନେ କିମ୍ବା ପୂର୍ବରୁ ସରକାର ରହିଥିଲେ ତାଙ୍କ ଗ୍ରିଭାନ୍ସକୁ କେବେ ଆସିନ? ହଁ ମ୍ୟାମ୍, ଆସିଥିଲି। ମନ୍ତ୍ରୀ ସହିତ ମଧ୍ୟ କେତେ ଜଣଙ୍କୁ ଦେଖା କରିଛି। ପୁଣି 2023 ମସିହାରେ SSPD ଡିପାର୍ଟମେଣ୍ଟକୁ ଗ୍ରିଭେନ୍ସ ପାଇଁ ଆସିଥିଲି। ସେଇଠିର ସାର୍ ମଧ୍ୟ କହିଲେ କି ଯେ ଆପଣଙ୍କ ସମସ୍ୟା ଆମକୁ ଅବଗତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମୋତେ ସୁଫଳ ମିଳିନି ସେ ସମସ୍ୟାର। ସଂଘର୍ଷ 2 ବର୍ଷ ହେଲା ହଁ ଚାଲିଛି। ମ୍ୟାମ୍, ଚାଲିଛି। ମୁଁ ଏଇଠି ସେଇଠିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ମୁଖ୍ୟମନ୍ତ୍ରୀ ଭେଟିଲେ, ଅନ୍ୟାନ୍ୟ ମନ୍ତ୍ରୀ ରହିଥିଲେ, ସଚିବମାନେ ମଧ୍ୟ ରହିଥିଲେ, କ'ଣ ଆପଣ କାଗଜପତ୍ର ଦେଖିଥିଲେ ନିଶ୍ଚିତ? ହଁ ମ୍ୟାମ୍, କ'ଣ ଆଶ୍ୱାସନା ଦେଲେ? ମୁଖ୍ୟମନ୍ତ୍ରୀ ସାର୍ କହିଲେ କି ଯଦି ଆପଣଙ୍କ ସାଥିରେ ଅନ୍ୟାୟ ହେଇଛି ତାହେଲେ ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ
ଦେଖାଯାଉ ମୋର ମଧ୍ୟ ଆଶା ଅଛି ସାର୍ ମୋ ସମସ୍ୟା ଟିକେ ସମାଧାନ କରିବେ ବୋଲି। ଭାଇ ଟିକେ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି ବାପା ମାଆ କ'ଣ କରନ୍ତି ଏବଂ ଆପଣଙ୍କୁ କ'ଣ ଆଶା ରଖିଥିଲେ ଯେହେତୁ ଆପଣ ଏକ ପ୍ରକାର ବାପା ମାଆଙ୍କ ଉପରେ ନିର୍ଭରଶୀଳ ଆଜ୍ଞା ମ୍ୟାମ୍। ମାନସିକ ସ୍ତରରେ କୋଭଳି ଭାବରେ ଆପଣ ଅଛନ୍ତି ବିଗତ 2 ବର୍ଷ ହେଲାଣି କେତେ ଯନ୍ତ୍ରଣା ଭିତରେ କେତେ ସଂଘର୍ଷ ଭିତରେ କଟୁଛି? ସାର୍ ମ୍ୟାମ୍ ମୋ ବାପା ମାଆ ତ ଚାଷ କାମ କରନ୍ତି ଆଉ ମୋ ବାପା ହିଁ ମୋତେ ସ୍କୁଲ ନିଆ ଆଣିବା କରନ୍ତି ମୋ ସାଙ୍ଗମାନେ ମଧ୍ୟ ବହୁତ ସହଯୋଗ କରନ୍ତି ସ୍କୁଲ କ୍ୟାରିୟରରେ ନେବା ବା ଆଣିବା ଇଏ ତେଣୁକରି ଯେହେତୁ ବାପା ମାଆ ମଧ୍ୟ ଚାହିଁଥିଲେ କି ଯେହେତୁ ପିଲାଟି ଏକ୍ଜାମ୍ କ୍ୱାଲିଫାଏ କରିଛି ଆମର ସମସ୍ୟାଟି ସମାଧାନ ହେବ ଆଗକୁ ପିଲାଟା ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ ତେଣୁକରି ଏହା ମଧ୍ୟ ଗୋଟେ ଆଶା ଥିଲା ସମସ୍ତଙ୍କ ମଧ୍ୟରେ ଖୁସି ଥିଲା ଯେହେତୁ ସାର୍ ମଧ୍ୟ ଜଏନିଂ କରେଇଲେନି ତେଣୁକରି ସେ ଆଶା କେବେ କେବେ କାନ୍ଦି ପଡ଼ିନାହାନ୍ତି କେବେ କେବେ ଭାଙ୍ଗି ଦୁଃଖ ଯାଇନାହାନ୍ତି? ତ ଲାଗୁଛି ଅସୁବିଧାର ସମ୍ମୁଖୀନ ହେଇ ଦୁଃଖ ତ ଲାଗୁଛି ଆଉ କ'ଣ କରିବି କଲେ ମଧ୍ୟ କେବେ ଏମିତି ହତାଶା ଆସିନି କି ମୁଁ ଏତେ କଷ୍ଟ କଲି ଏତେ ପାଠ ଆମେ ପଢ଼ିଲି ବହୁତ ସେମିତି ଲାଗିଛି ମଧ୍ୟ ଏଇ କଥା ଭାବିବେ ମୁଁ 2 ବର୍ଷ ହେଲା କୌଣସି ଏକ୍ଜାମ୍ ଭଲ ଭାବେ ପ୍ରିପେୟାର ମଧ୍ୟ ହେଇପାରୁନି ଏଇଠି ଭୁବନେଶ୍ୱର ମୁଁ ଆରଥର ଆସିଥିଲି ଯେହେତୁ ଗ୍ରିଭେନ୍ସ କ୍ୟାନସେଲ୍ ହେଇଯାଇଛି ତେଣୁ ଆଉ ଥରେ ପୁଣି ଆଉ ଥରେ ଗାଁକୁ ପଳେଇଲି ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ବିଶ୍ୱାସ ଆସୁଛି ହଁ ଆଶା ତ ଅଛି ସାର୍ ସମସ୍ୟାକୁ ସମାଧାନ କରିବେ ବୋଲି। ଆମେ ବି ଆଶା ରଖିବୁ ବିଶ୍ୱାସ ରଖିବୁ ସଞ୍ଜୟ ଯେଉଁ ଆଶା ଭରସା ବିଶ୍ୱାସ ରଖି ସରକାରଙ୍କ ପାଖକୁ ଆସିଛନ୍ତି ପାଠ ପଢ଼ିଛନ୍ତି ଯୋଗ୍ୟତା ଅର୍ଜନ କରିଛନ୍ତି ପରୀକ୍ଷା ଦେଇଛନ୍ତି ସଫଳ ହୋଇଛନ୍ତି ଆପଏଣ୍ଟମେଣ୍ଟ ଲେଟର ହାତରେ ଧରି ସାରିଥିଲେ କିନ୍ତୁ ଶେଷ ମୁହୂର୍ତ୍ତରେ ଟେବୁଲରେ ବସିବା ଲାଗି ଦିଆଗଲାନି ଅନୁମତି ଅର୍ଥାତ୍ ଯିଏ ଜଣେ ଆଜି ସରକାରୀ ଅଧିକାରୀ ଅଫିସରଟିଏ ସାଜିଥାନ୍ତେ ଆଜି ସେ ହ୍ୱିଲଚେୟାରରେ ବସିକି ବିଧାନସଭା ଆଗରେ ନିବେଦନ କରୁଛନ୍ତି ସରକାରକୁ ଗୁହାରି ଶୁଣି ନିଅନ୍ତୁ।